ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶନି ଗୋଚର ହେଲେ କୋଉ ରାଶିକି କି ଫଳ ଦିଅନ୍ତି, କଣ କରିବେ ଅଶୁଭ ଶନିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଶନି ଗୋଚର ହେବା ସମୟରେ ଅଢେଇ ବର୍ଷ ଗୋଟିଏ ରାଶିରେ ରୁହନ୍ତି, ତେଣୁ ଅଢେଇ ବର୍ଷ ପର୍ଯ୍ୟନ୍ତ ଦୁଃଖ ସୁଖ ଭୋଗ କରିବାକୁ ପଡ଼ିଥାଏ। ତେବେ କୋଉ ରାଶିକି ଶନି ଗୋଚର ହେଲେ କି ପ୍ରକାର ଫଳ ପ୍ରଦାନ କରନ୍ତି, ଆସନ୍ତୁ ସେହି ବିଷୟରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଗ୍ରହରାଜ ଶନିଶ୍ଚର ଜୀବନ, ଆୟୁ, ଦୁଃଖ, ଦରିଦ୍ରତା, ଅନାଦର, ନିର୍ଦ୍ଧନତା, ଅନୁଚିତ ବ୍ୟବହାର, ନିମ୍ନସ୍ତରର କାର୍ଯ୍ୟ, ପ୍ରାକୃତିକ ଦ୍ରବ୍ୟ, ପାପ ଭୟ, ଗୋପନୀୟତା, କାରାବାସ, ଚାକିରି, ବିଜ୍ଞାନ ନିୟମ, ଗନ୍ଧ ତେଲ, ମଜଦୁର, ସେବକ, ସେବାଭାବ, କୃଷିକାର୍ଯ୍ୟ, ତ୍ୟାଗ, ଉଚ୍ଚରୁ ପତନ, ଅପମାନ, ଋଣ, କଠୋର ପରିଶ୍ରମ, କାଠ, ବିଷ, ଅଙ୍ଗାର, ଆତ୍ମତ୍ୟାଗ, ଡକାୟତି, ଅବରୋଧ, ଇସ୍ପାତ କାର୍ଯ୍ୟ, ବିଳମ୍ବ, ସେବା ବିଭାଗ, ବିଚାର ବିଭାଗ, ଖଣିଜ ପଦାର୍ଥ, ଭୂମିରୁ ବାହାରୁଥିବା ପଦାର୍ଥ, ବିଦେଶୀ ଭାଷା, ଲୋଭ, ଅହଙ୍କାର, ଚୋରି, ଛୋଟେଇବା ବା ପାଦପୀଡ଼ା, ବାତ, ଉଦାସ, ଦୁର୍ବଳ ଇତ୍ୟାଦିର କାରକ ହେଇଥାନ୍ତି ଗ୍ରହରାଜ ଶନିଶ୍ଚର। ତେଣୁ ଗ୍ରହରାଜ ଶନିଶ୍ଚର ଯଦି ଅଶୁଭରେ ଗୋଚର ହୁଅନ୍ତି ବା ଅଶୁଭ ଭାବରେ ଯଦି ରୁହନ୍ତି ଅଢେଇ ବର୍ଷ ପର୍ଯ୍ୟନ୍ତ, ବ୍ୟକ୍ତିର ସମସ୍ତ ପ୍ରକାର ବିପଦ ମାଡ଼ି ଆସେ, ରୋଗ ଋଣ ଶତ୍ରୁ ମଧ୍ୟ ମାଡ଼ି ବସନ୍ତି। ତେଣୁ ଚନ୍ଦ୍ର ଯଦି ଶନିଶ୍ଚରଙ୍କର ଚଳନ ସମୟରେ ଯଦି ଚନ୍ଦ୍ର ଶୁଭ ଥାନ୍ତି, ତାହେଲେ ନିଶ୍ଚୟ ମନ୍ଦ ଫଳ କିଛି କଟିଯାଇଥାଏ। ସେଥିପାଇଁ କୁହାଯାଇଛି ଗ୍ରହମାନେ ଚନ୍ଦ୍ର ବଳ ଆଶ୍ରୟ କରିଣ ଶୁଭାଶୁଭ ଫଳ ସବୁ କରନ୍ତି ପ୍ରଦାନ, ଯଥା ମନ ଯୋଗ ବିନା କାର୍ଯ୍ୟର ବିଫଳ, ଚନ୍ଦ୍ର ବଳ ବିନା ଗ୍ରହ ନ ଦିଅନ୍ତି ଫଳ। ଚନ୍ଦ୍ର ମନ ଆଉ ସୁଖର ଅଧିଷ୍ଠାତା ହେଇଥିବାରୁ ଚନ୍ଦ୍ର ସ୍ଥିତି ରାଶି ଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବା ଉଚିତ। ଚନ୍ଦ୍ର ଯୋଉ ରାଶିରେ ରୁହନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ସେଇ ରାଶି ହିଁ ହେଇଥାଏ। ତେବେ ନିଜ ରାଶି ଠାରୁ ଗଣନା କରିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏଇ ପ୍ରକାର ଯଦି ବିଚାର କରନ୍ତି, ତାହେଲେ ଶନି ଯଦି ଗୋଚରରେ ସପ୍ତମ ଭାବକୁ ଯାଆନ୍ତି, ଅଷ୍ଟମ ଭାବକୁ ଯାଆନ୍ତି, ନବମ ଭାବକୁ ଯାଆନ୍ତି, ତାକୁ ଶନି ସପ୍ତା କୁହାଯାଏ। ଶନି ଯଦି ଗୋଚରରେ ଦ୍ୱାଦଶ ଜନ୍ମ ଦ୍ୱିତୀୟ ରାଶିରେ ରୁହନ୍ତି, ତାହେଲେ ସାଢେ ସାତ କୁହାଯାଏ। ଚତୁର୍ଥ କିମ୍ବା ପଞ୍ଚମରେ ଯଦି ରୁହନ୍ତି, ତାହେଲେ ଅଢେଇଆ କୁହାଯାଏ। ଏହିସବୁ ରାଶିରେ ଶନି ରହୁଥିବା ବେଳେ ବା ଗୋଚର ହେଲେ ନିଜ ରାଶି ଠାରୁ ଏଇ ରାଶି, ଏଇ ସଂଖ୍ୟକ ରାଶିରେ ଯଦି ଶନି ରୁହନ୍ତି, ତାହେଲେ ସମସ୍ତ ପ୍ରକାର ଇଷ୍ଟ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଶନି ଗୋଚର ହେଲେ କୋଉ ରାଶିକୁ କି ଫଳ ଦିଅନ୍ତି, ଆସନ୍ତୁ ଜାଣିବା। ଶନି ଜନ୍ମ ହେଲେ ପ୍ରାଣୀଙ୍କ ଶରୀରେ ନାନା କଷ୍ଟ ହୁଏ ଜାତ, ଧନ ଜନ ମନ ଅସ୍ଥିର ହୁଅ କାହାକୁ ନମଣ ସତ୍ୟ, ଦ୍ୱିତୀୟରେ ତ ହୁଁ କିଛି ଉଣା ହେବ କଷ୍ଟ ଫଳ ନିଶ୍ଚେ ଜାଣ, ତୃତୀୟରେ ମିଳଇ ଅମାପ ସମ୍ପତ୍ତି ଅତ୍ୟନ୍ତ ଶୁଭ ପ୍ରମାଣ, ଧନମାନ ଯଶ ମିଳଇ ଅବଶ୍ୟ ରାଜା ଭଳି ଭୋଗ କରେ, ଚତୁର୍ଥ ହୁଅନ୍ତେ ଶତ୍ରୁ ବୃଦ୍ଧି କରି ଚିତ୍ତକୁ ଅସ୍ଥିର କରେ, ପଞ୍ଚମରେ ଧନ ବ୍ୟୟ ହୋଇ ମଧ୍ୟ ସନ୍ତାନ ଲାଭଟି ଜାଣ, ଷଷ୍ଠରେ ଅପାର ଶୁଭ ଯେ ହୁଅ ମିଳେ ଧନ ଯଶ ମାନ, ସପ୍ତମ ଶନିରେ ସକଳ ବେଳରେ ପ୍ରାଣୀଙ୍କର ଦୁଃଖ ଜାତ, ଅଷ୍ଟମରେ ମହା ଭୟ ପାଇଥାଇ କ୍ଲେଶ ଉପୁଜେ ନିୟତ, ଧନମାନ ଜ୍ଞାନ ବିନାଶ ହୋଇ ନବମ ଶନି ହୋଇଲେ, ଦଶମରେ ରାଜ ଯୋଗ ଭୋଗ ହେବ ସମୟ କଟଇ ଭଲେ, ଶୁଭ ଫଳ ମିଳେ ଏକାଦଶ ହେଲେ ରାଜ ଯୋଗ ଭୋଗ ହେବ, ସୁଖ ସମ୍ପଦ ଯେ ମିଳେଇ ନିୟତ ସବୁଠାରେ ଜୟ ହେବ, ଦ୍ୱାଦଶରେ ପୁଣି ବହୁତ ସଙ୍କଟ ପ୍ରାଣ ପୀଡ଼ା ଧନ କ୍ଷୟ, ଯଶମାନ ହାନି ବନ୍ଧୁରେ ବିଚ୍ଛେଦ ଆବର ବନ୍ଧନ ଭୟ, ଶନି ଗ୍ରହଙ୍କର ଗୋଚର ଫଳ ଏ ପରାଶର ଲେଖିଛନ୍ତି, ଦଶା ଶୁଭ ଥିବ ଗୋଚରେ ଶୁଭ ଯେ ବିଚାରିବ ଭାବିଛନ୍ତି,
दशाशुभ थिव गोचरे अशुभ थिवे जदि ग्रह गण शुभ फल सब नष्ट हो जाए मिलई बहु कषण शनि जन्म जदि हेथांति बा जन्म राशि रे रहिले वित्तनाश संताप करिबाकु पड़िथाय द्वितीय रे चित्त क्लेश हेथाय तृतीय रे शत्रु नाश वित्त लाभ चतुर्थ रे शत्रु वृद्धि पंचम रे धन हानि पुत्र ओ वृत्त लाभ हेथाय षष्ठ रे राज सुख अर्थ लाभ सप्तम रे बहु दुख अष्टम रे देह पीड़ा नवम रे धन ओ मान हानि हेथाय दशम रे मन शांति सुख सौभाग्य लाभ हेथाय एकादश रे वित्त लाभ राज सुख शत्रु नाश विजय लाभ हेथाय द्वादश रे अर्थ नाश अपवाद पाद पीड़ा भोग करिबाकु पड़िथाय तेबे एहि रिष्ट कष्ट खंडन करिबा पई कोन करिबा आमे अशुभ शनि चरंकर प्रतिकार प्रथम रे जन्म जदि शनि हेले दिव्यांग सेवक सफाई कर्मचारी को भलो व्यवहार करंतु द्वितीय शनि हेले प्रतिदिन कुआ कुकुरंकु किछि खाइबाकु दियंतु गोमूत्र रे दांत सफा रखंतु तृतीय शनि हेले शिक्षा उ चाकरी प्रति दायित्ववान होंतु चतुर्थ शनि हेले झगड़ा ठारु दूरे रहंतु जीवन साथी ओ मांक प्रति विशेष ध्यान रखंतु पंचम शनि हेले स्टील पात्र रे राशि तेल रे निजर छाया दर्शन करी असहायंकु दान करियो बापा गुरु षष्ठ शनि हेले बापा गुरु ओ ससुरंकु अपमान करंतु नाही कि वैराग्य भाव रखंतु नाही सप्तम शनि हेले शनिवार दिन खाली पादरे मंदिर को जांतु मथारे क्षीर बा दहीर तिलक लगातु अष्टम शनि हेले दिव्यांग सेवक कर्मी सफेई कर्मी को भल व्यवहार करंतु एवं किछि दान मध्य तांकु दियंतु नवम शनि हेले मासर जेकोनोसी शनिवार रे आखि औषध किछि दान करंतु प्रत्येक शनिवार रे बुला कुकुर को किछि खाइबा को दियंतु दशम शनि हेले शनिवार दिन जेकोनोसी पानी थिबा कुओरे किछि क्षीर ढाळंतु एकादश शनि हेले घरर कबाट पाखरे पत्थर निर्मित किछि वस्तु रखंतु नाही द्वादश शनि हेले प्रतिदिन कुआ कुकुर पारांकु किछि खाइबा को दियंतु ताले समस्त प्रकार रिष्ट कष्ट खंडन हे निश्चय शुभ फल प्राप्ति दर्शक बंधु आमर भिडियोटी जदि आपनकु भल लागि थाए त लाइक करंतु शेयर करंतु हां दर्शक बंधु आम चैनल को जदि सब्सक्राइब करि नाहंती एबे ठारो सब्सक्राइब कर नियंतु आगामी दिन मानक रे आमे नूतन नूतन तथ्य आपन मानक पाखरे अवस्थापित करि पारि जगत जननी मां मंगला आपन मानकर आशा अभिलाष पूर्ण करंतु एतिक कामना करि रहौछि पुनि देखा हबा आगामी अध्याय रे जय मां मंगला।